तो ଶୋଇଛି ନା ମୋ ଉପରେ ଆସିକି ତ ତମେ କରିବ। ठीक है ଭଲ କେମିତି କରିବାକୁ ଭଲ ଲାଗେ? କଣ ମୁଁ କଣ ଗାଈ ନା କଣ ଯେ? ସେଇଥିପାଇଁ ତ କହୁଛି ନା ମତେ କହିଲା କଣ କେମିତି କରିବାକୁ ଭଲ ଲାଗେ? କେମିତି କରିବାନି କଣ ଅଛି ମୁଁ ତ ଶୋଇଛି ନା ମୋ ଉପରେ ଆସିକି ତ ତମେ କରିବ ନା। ନାଇଁ ଅଲଗା ଅଲଗା ପୋଜିସନ ଅଛି ନା ସେଥିପାଇଁ କହୁଛି। ଓହୋ ତମେ ତମ ଅଲଗା ଅଲଗା ପୋଜିସନ ରେ କରିବ କହୁଛ। ଠିକ ଅଛି କିଛି କଥା ନାହିଁ। ତମ ଫେଭରେଟ ପୋଜିସନ ଟା କୋଉଟା? ମତେ କିଛି ଭଲ ଲାଗେନା ମତେ ଯେମିତି ଇଚ୍ଛା ସେମିତି କରିବ କର। ତଥାପି ତ କିଛି ତ ଗୋଟେ ଥିବ ନା କେମିତି କଲେ ତ ଟିକେ ଶାନ୍ତି ଲାଗିବ। ମୁଁ ଶୋଇବି ମୋ ଉପରେ ଆସିକି କରିବ ମୁଁ ଭଲ ଲାଗିବ ହେଲା। ଓହୋ ମତେ ଛିଡା ହେଇ କରିବା କଥା ହଁ ସ୍ୱପ୍ନ ଅଛି ଛିଡା ହେଇଗଲେ କେମିତି କହିଲ ଯେମିତି ଯୋଉ ମାନେ ଯୋଉ କିସ୍ କଲା ବେଳେ ହେଲା ଗାଣ୍ଡ ପଛୁ ଧରିକିରି ହେଲା ପଛ ଧରିକି ସେତେବେଳେ ଯୋଉ ଚାପିବନି କି ପଛଟାକୁ ଆଣିକି ଆଗରେ ସେମିତି ସେମିତି ଗୋଟେ ଗୋଡ ଟେକିକି ସେମିତି ଆଉ ଭଲ। ଭାବୁଥିବ କଣ କଣ କହୁଛି ମତେ ଆସିଲା ମାନେ ଭାବୁଥିବ କଣ କଣ କହୁଛି ମତେ ଆଜି କଣ କହିଲ କିଛି କହିଲାନି ତ। କିଛି ବି ତ ତମେ କହିଲ ମତେ। ହେଲୋ କଣ ଚୁପଚାପ ଏପଟେ ଅବସ୍ଥା ଢିଲା ହେଇଗଲାଣି ଜାଣିଛି ତମର ସେଠି କଣ ହଉଛି। ଏଇନା ଯଦି ତମେ ପାଇଥାନ୍ତ କଣ ଗୋଟେ କହିଥାନ୍ତ ମାନେ ବହୁତ କିଛି କରିଥାନ୍ତ। ବହୁତ କିଛି ନା ବହୁତ ଥର କରିଥାନ୍ତି। ହଁ ମୁଁ ସବୁ ବୁଝିପାରୁଛି ଜାଣିପାରୁଛି ହେଲେ ମୁଁ ହଟ୍ ହଟ୍ କଥା କିଛି କହୁନି। କହୁନ ମତେ କହିବାକୁ ଭଲ ଲାଗୁଛି। କହୁନ କହିଲେ ତମ ଟିକେ ବାହାରିଯିବ ନା ହଁ ଆଉ ବାହାରିଲା ଆଉ ଫିଲ୍ ଆସିବନି କହିବେନି ଶୋଇପଡିବ ତମର ଶୋଇପଡିବ କହ କାଲି ମୁଁ କହୁଛି ତମେ ଶୁଣୁଛ ହଉ ହଉ ମାରୁଛ ମୁଁ କେତେବେଳେ ମାନି ନା ମୁଁ ବି ତ କଥା ହଉଛି ରେ। କଥା ହେଲେ କଣ ଅଛି ତା ଖାଲି ତାଳରେ ତାଳ ବସଉଛ ବୋଲି ଜଣେ ଜଣକୁ ଯେମିତି ମୁଁ କଲା ବେଳେ ତମେ ମତେ ସେମିତି ଏକ୍ସାଇଟେଡ ହେଇ କରିବ ସେମିତି ଗୋଟେ କଣ କରିବା ମଜା ଓହୋ ତମେ କରିବ ମୁଁ ତମକୁ କହିବି କଣ କହିବି। ହଁ କର ଜୋର କର ଏମିତି କହିବ ହଁ ତାପରେ କଣ ତାପରେ ତାପରେ କାନ୍ଦି କାନ୍ଦିକି ପାଗଳ ହେଇଯିବି। ତମେ କାନ୍ଦିବ ନା ମୁଁ କାଇଁ କାନ୍ଦିବି ମୁଁ କାନ୍ଦିବି। ହଁ ସେଇ କଥା କରିବା କେମିତି କରିବାକୁ ଭଲ ଲାଗେ।